କେସିଙ୍ଗା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥାନୀୟ କୋକମୁଣ୍ଡା ମା ମାଉଲି କ୍ରିକେଟ କ୍ଲବ ତରଫରୁ ଅନୁଷ୍ଠିତ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ବାହାଦୁର ପଦର ବନାମ ରୂପରା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାହାଦୁର ପଦର ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 10 ୱିକେଟ ହରାଇ 12 ରନ୍ ସଂଗ୍ରହ କରିଥିବା ବେଳେ ରୂପରା 4 ଓଭରରେ ବିନା ୱିକେଟ ହରାଇ 10 ୱିକେଟରେ ଚମ୍ପିଆନ ହୋଇଥିଲା। ଏହି ମ୍ୟାଚ୍ରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳି ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ ଖେଳ ଦେହ ମନକୁ ଶୁଦ୍ଧ ଓ ନିରୋଗ ରଖେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସମାଜସେବୀ ମୋହନ କୁମାର ଭଟ୍ଟ ଉପସ୍ଥିତ ଥିବାବେଳେ କ୍ଲବର ଅଭିଳାଷ ଭଟ୍ଟ, ନୀତିଶ ଭଟ୍ଟ, ଉତ୍ତମ ମାଝି, ମୁକେଶ ମେହେର, ଉଦ୍ଧବ ମାଝି, ପ୍ରମୋଦ ମେହେର, ପରଦେଶୀ ପରାଭୋଇ, ମନୋଜ ନାଗ, ବବ୍ଲୁ ମାଝି, ଗୁଡୁ ଦାସ, ଦେବାନନ୍ଦ ମାଝି, ଉତ୍ତମ ନାୟକ, ସୁଶାନ୍ତ ନାୟକ, ଅନିଲ ଗୌଡ଼, ଚନ୍ଦ୍ର ମାଝି, ଉମା ମାଝି ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।